ଯାଇଥିଲେ ରାଜା କଣ ଏଇଥିରେ କାମ ଚଳିଯିବ ଆଜି ନା ବାପରେ ଇଚ୍ଛା ବହୁତ କିଛି ଅଛି କାମ ଚଳିଯିବ କଥା କେତେବେଳେ ହବ କେତେବେଳେ हेलो दोस्तों, आज मेरा बेटा का जन्मदिन है। जन्मदिन उपलक्ष्य घर पर क्या क्या होता है आपको पता होगा। दुख संसार कारण कामना, कामना रो विनाश हेले दुख रो विनाश। आपण मानक देखौची, आपण माने देखिबे आज होची केते बड़ दिन। मोर ज्येष्ठ पुआ अनुजर आज जन्मदिन आओ बईची मन दुखरे बईची पाई कि बेसी लोकर आयोजन आम करू कहीं करू ना आम घरे जगा जुगत ना विदेश सहर जगा जुगत ना पुओ मोर भारी मन दुख कर बापा कलनी बेसी लोक आयोजन खाली आमरी परिवार लोक आम कर मन दुख करदा लोक आईदे कि खाई पीता पिला खुशी होता है से मन दुख कर आम सब पार्लियामेंट बस कि चर्चा चली केक कटा है रोषेवास सरला आप देख पोटल रसा पनीर तरकारी छोले सब अल्प अल्प होम मान बाहर लोक निमंत्रण दे पुओं की मोर भारी मन दुख कर देख बेसी मन खुशी अच्छी भौणी खुशी अच्छी मौसी आई सान मौसी आई बड़ मौसी जन्मदिन टे बेस सांग पिला सब ଏଇଥିପାଇଁ ଲୋକମାନଙ୍କୁ କରିପାରିଲୁନୁ ଆମ ଘରେ ଦେଖନ୍ତୁ ଜାଗା ଭିତରେ ଏତିକି ଜାଗା ଭିତରେ ଆ ଭିତରେ ଆଲମିରା ଫାଲମିରା ସବୁ ଘରି ପଡ଼ିଗଲେ ଲୋକ ଆସିବେ ଖାଇବେ କୋଉ ଆଉ କିଚେନ ଭିତରେ କିଚେନଟି ଏଇଠି ଅଛନ୍ତି ଆମ ରାଣୀ ଏଇଠି ଅଛନ୍ତି ଭାତ ଗାଳୁଛନ୍ତି ଦେଖନ୍ତୁ ଘର ପୁରା କଞ୍ଜଷ୍ଟ ବହିଛନ୍ତି ଲୋକଙ୍କୁ କହିଲେ ଯାଇ ସାହିତ୍ୟ ହେଉଛନ୍ତି ନହେଲେ ଆରି ଭିତରେ ଏତିକି ଜାଗା ତାଙ୍କ ମଉସା ବହିଛନ୍ତି ବଡ଼ ମଉସା କିଛି ହେଇନି ଜାଣନ୍ତୁ ଆପଣ ମାନଙ୍କୁ କଞ୍ଜଷ୍ଟ ଭାରି ମନ ଦୁଃଖରେ ବହିଛି ଭାବୁଛି କେହି ଆସିଲେ ସାଙ୍ଗମାନଙ୍କୁ ଫୋନ କରିବି କି ନ କରିବି ଫୋନରେ ଦେଖୁଛି ଦେଖନ୍ତୁ ସମସ୍ତେ ମୁଣ୍ଡରେ ହାତ ଦେଇ ବହିଛନ୍ତି ଛୁଆଟା ମନ ଦୁଃଖ କରିଛି ଯେଉଁଟା ହସୁଛି ପିଣ୍ଟୁ କୁଆଡ଼େ ଗଲା ପିଣ୍ଟୁ ଭାଇ କୁଆଡ଼େ ଗଲା ବର୍ତ୍ତମାନ ଅନୁଜର କେକ୍ଟି ଆସିଯାଇଛି ପୁରା ଦେଖନ୍ତୁ ଛୋଟିଆ କେକ୍ଟି ଆସିଛି ବେଶୀ ଲୋକର ଆୟୋଜନ ହେଇନି ମମି ଏଠି ଫଟୋ ଖିଚୁଛି ମୋ ପୁଅ ଏଠି ସଜା ସଜା ହେଇଗଲାଣି ଲୋକ ଆସିନାହାନ୍ତି ଏତିକି ବନିଛି ଆପଣମାନଙ୍କୁ ଦେଖାଉଛି ପୋଟଳ ରସା କଷାଟା ହେଇଛି ଭଳି ଜବରଦସ୍ତ ହେଇଛି ଆଉ ଗୋଟେ ଜାଗା ଦେଖାଉଛି ଛୋଲେ ତରକାରୀ ବି ହେଇଛି ପନିର ତରକାରୀ ବି ହେଇଛି ପୋଡ଼ି ଖଟା ପୋଡ଼ି ଖଟାଟା ହେଇଛି ଦେଖନ୍ତୁ ପୋଡ଼ି ଆମ୍ବୁଲ ପୋଡ଼ି ଖଟାଟା ହେଇଛି ମୁହଁକୁ ମିଠା ବଢ଼ିଆ ହେଇଛି ଭାତ ପୁରା
ରେଡି ହେଇଛି ଆଉ ଚିଫ୍ ଗେଷ୍ଟ ବର୍ତ୍ତମାନ ଆସିଗଲେଣି କେକ୍ କଟା ହବ ଆପଣ ଦେଖଉଛି ମାଉସୀ କହିବାକୁ ପଡିବ ମତେ କଣ ପଡୁଛି ତତେ ବଳା ହବ ଦେଖିବୁ ମତେ କଣ ବୋଲୁଛ ୟୁଟ୍ୟୁବ ମତେ ବୋଲୁଛ କାହିଁକି ଘରେ ଜାଗା ଯୁଗ ତ ନାହିଁ ସାର୍ଟ ପ୍ୟାଣ୍ଟ ନାଗି ଯାଉଛି ତମଠୁ ଫ୍ରଣ୍ଟ କ୍ୟାମେରା ଟିକେ କର ପାରିବିନି ଆଜି କାହିଁକି ହେ ମାଇଲା ତାକୁ ରାଜାକୁ ମାଡ ହେଲା ହେଲା ମାଡ ଜଲଉଥିଲେ ହେଲା ମାଡ ରାଜାକୁ ମାଡ ହେଲା ରାଜାକୁ ମାଇଲା କିଏ ଜନ୍ମଦିନ ସବୁ ମାରନ୍ତି ସିଏ ଆସିବନି ରାଗିଲା ତା ମାଡ ହେଲା ଆଉ ରେଡ୍ ଷ୍ଟାର୍ ବିରିୟାନି ଲାଇକ୍ କର ସବସ୍କ୍ରାଇବ ये देखो तुम चार जन छिड़ा राजार अधा उठे अधा राजा तु मुहटा तु मुहटा अधा कर गोटे आखिर गोटे आखि तु अधा तु गोटे आखि उठे ମୁଁ କରିଛି ନା ରାଜା ବି ଅଛି ମତେ ପୁରା କଣ ଏମିତି ବାନ୍ଦର ରାଜା ରାଜା ଇଏ ରାଜା ଇଏ ରାଜାକୁ ଜାଣ ରାଜା ଇଏ ଆଇଛି ଅନୁଜର ପ୍ଲସ୍ କର ମୁଁ ଫଟେ କିଛି ନା ଠିକ ଅଛି ମଉସା ମୁହଁ ବିଗାଡ଼ି ଦଉଛନ୍ତି ରାଜା ବର୍ତ୍ତମାନ ରାଜାର ମୋର କଥା ତା ହବ ରାଜା ଅନୁଜର ବାର୍ଥଡେ ଆଜି ରାଜା ଯାଇଥିଲୁ କରେ ସତ ଯାଇଥିଲୁ କୋଉଠି ରାଜା ଯାଇଥିଲୁ କୋଉଠି ହକି ହକ କଥା ହକ ତୁ ଜନ୍ମଦିନଟା ହକ କରିଛୁ ଆଉ ତୁ ବାର୍ଥଡେ ବର୍ତ୍ତମାନ ଆମର କେକ୍ କଟା ସରିଗଲା ଆଉ ଇଏ ଆସିଥିଲେ ଆମର ଚିଫ୍ ଗେଷ୍ଟ ଚିଫ୍ ଗେଷ୍ଟ ଭିଆଇପି
ଆଉ ଇଏ ଆଜି ଏଠିକି ଆସିଥିଲେ, କାଲି ଯିବେ 15 ଅଗଷ୍ଟରେ ସେଠି ପତାକା ଉଡ଼େଇବା ପାଇଁ ଲାଲକେଲା। ତାଙ୍କୁ ଦିଆହବ କ'ଣ ଦିଆହବ? ଉପାଧି। ଉପାଧି ରାଜା ହେଇଗଲେ ବୋଲ ଦେଇଛି ରାଜା ମୁଁ ଦେଖ ଇଆଡ଼େ ଦେଖ ରାଜା ମୁଁ ଠିକ ଅଛି। ଲାଇକ୍ କରିବେ ରାଜା ମୁହଁକୁ, ଲାଇକ୍ କରିବେ। ଯଦି ରାଜା ମୁହଁକୁ ଲାଇକ୍ କରିବେ ତାହେଲେ ରାଜା କେକ୍ ଖାଇବ। ବର୍ତ୍ତମାନ ମୁଁ ଚଷମାରେ ବି ଦେଖାଦେବ, ମୁଁ ଚଷମାଟା ନଗେ ଦେଖିବି। ଜନ୍ମଦିନରେ ଚଷମାଟା ଆଜି କେକ୍ ଖାଇଲା, ସେ ବହୁତ ଦିନ ଲାଷ୍ଟିଂ କରିବ। ବଡେ ବଡେ ଦେଖ ବଡେ ଯା ଯା ଗାଁ ରୋଟା ଚେଞ୍ଜ କାଇ ଗଲେନି, କଳା ଦେଖା ଯାଉଛନ୍ତି। ଗାଁ ରୁ ଆଇଲା ପରେ ଅନୁଜ ରାଜା ଚେଞ୍ଜ କାଇ ଗଲେନି, ଚେଞ୍ଜ ହେଲେନି। ଅନୁଜ ର ମୋର ସ୍କିନ ଆମର ପଟାଇ ଆମର ଟିକେ ଚେରି କଲି କରାନ ଟିକେ ହାୱା ବି ବାଜିବ। ତମର ପ୍ୟାଣ୍ଟ ହେଇଯିବ, ତମର ଓଡ଼ିଶା ପାଳି ବାଜିଲେ ପ୍ୟାଣ୍ଟ ହେଇଯାଇଲା। ତମ ଇଞ୍ଜିନ କଣ ନୁଣା ଲାଗିଯାଏ, ମତେ କେକ୍ ମାର କଣ କହିବ, ମତେ କେକ୍ ମାର ଚାଲନ୍ତୁ ବର୍ତ୍ତମାନ କେକ୍ ଦିଆ ହେଲା, ବର୍ତ୍ତମାନ ଖାଇବା ପିଇବା କରିବା।